अधिक आलोचना करने आम सहित जी रोगी जहाँ को अभोग आत्या अभोग आनी प्रशांत विश्वाल फोनलाइन में जोड़ प्रशांत बाबू आपको स्वागत करुच्ची निहाती भाव दुखदायक घटना आप सहित तो जहाँ बीती पूरा केमती थी आपण बापा सहित आप जो शेष थर कथ से कौन कही सर नमस्कार गला गुरुवार दिन संध्या रात नौटा बेले पर दिन रात नौटा बेले बापा फोन कथी से मत कहले कि आईसीयू रे जे भी पेसेंट शो पड़े पैसा तार नहीं जाए पार्टी करदी पैसा ना तो किसी कौन ये कर सब बारंबार पूर्व भी कहते कि मोर सुन चार नहीं जा से बापा बंची बोले कि आम सुना चेन टा काढ़ चाहूनि जेहेतु कोविड भी थी सुना चेन टा काढ़ चाहू आम भाविलु बापा टी डी जाऊे कौन ठीक थी किसी दिन तो पल आस सुना चेन टा नेलुन से सुना चेन टाई से मान ये कर बोधे मार दे जीवन टा नहीं चाहू कि प्रशांत बाबू बाबा जो ट्रीटमेंट होते से कहते कि बारंबार ट्रीटमेंट अवहेला कि नहीं कौन अभियोग आनुले कि फोन में कथबार्ता करते हाँ हाँ सर कहते कहते किसी कर आमको खाली ये कर लगे ना कि सफा सुथरा किसी करना ना कि ये करना मेडिसिन किसी दौना और से कहते कि डक्टर जिते आसे से टाइम भल कर कथा होती बाकी कई किसी पा टे दे कि पचार ना कहते से सब बोले मत आसिक नहीं जाओ कहते प्रशांत बाबू आपड़ जो खबर जाने कि पहुंचले से सुना चेन जो नजर पड़ा ना आप हस्पिटाल कर्तृपक्ष को जो पचारे उत्तर कौन थी उत्तर कहले कि हस्पिटाल कर्तृपक्ष तो आमको फास्ट से प्रूफ मांगा भाया कले आम गोटे स्टाफ मान कथु स्टाफ मैंने कि किसी स्टाफ को कही सुना चेन से दिन बेले जो स्टाफ रहा से कहे आप बापा को कहते कि सुना चेन टा नहीं जाओ जो फोन टू फोन कहली स्टाफ मैंने भी कहले कि सुना चेन टा नहीं रेकर्डिंग आम रखीचु जो कहलु हस्पिटाल कर्तृपक्ष कहले आमे चेक करू देखू आउ जनबू आ कि एसरेस ना कहली आप मर्डर कर दे मो बापा को कहल ट्रीटमेंट सुना चेन व्यवहार मना कर सब हुए करते फास्ट कहले गाड़ी डेड बॉडी गलानी आप जानते कहली आम जाए कंटापाली जो अंतिम संस्कार जगह पूरा परिवार दिन अढ़ाई बेले पहुंची गलु देखला बेले आमर से अलग दिटा बॉडी पठे मिस मैनेजमेंट कह पुणी आ घंटा टेबल वेट कलु आम साढ़े तीन टा बोले आम आने दीपे से छाई छाई टिके भी ना कंटापाली जो अंतिम संस्कार जगह हुए माँ मो भाई आम पीटी चिन्ही घंटा खंडे से पूरा गाधे छाड़ू बापा को एटलिस्ट लास्ट टाइम देखी से अवहेला करते कि कौ बड़ी आसूसी कौन आसू किसी इनफर्मेशन नहीं ड्राइवर कहते मुझे दे मत ये आनी अफिस्टर स्टाफ को देवप्रसाद नायक फोन कले हाँ मुझे पठे दे देखु आउ थे चेक करमी कह से किसी कहार किसी नहीं मानने ठिकाना ना से कौन कहते हैं सब जिन ये कर घोड़ेला भाया कहते किसी डक्टर तर से खाली कौन हो जाने से जिन सब से कभर करा भाया कथबार्ता कहते खाली तो किसी ना किसी ना कहू चेस्टा कर ओके प्रशांत बाबू आप बाबा को आपड़ कहते हैं कोविड आक्रांत होते कोविड ट्रीटमेंट होता ट्रीटमेंट ठीक भाव दिगलानी कहीं आप कहते हैं एत भी असुस्थ ना हठात केमती मृत्यु से भली सीरियस तो से नथिले आपण जा कहते नहीं नहीं सर बिल्कुल सीरियस नहीं मु गुरुवार दिन सकाल जाइए मु प्रतिदिन संबलपुर झारसुगुड़ा आसिकी प्रतिदिन तक चेक कर माने डॉक्टर सकाल थे आस कथा होती आ सबुदिन खाया पीवा गोटे भल लगे मुझे फ्रुट फ्रुट नहीं मुझे से सकाल
ତରଭୁଜ ଆଉ ଆପଲ୍ ଆଉ ଅଙ୍ଗୁର ଫଙ୍ଗୁର ଆଉ ଜୁସ୍ ପୁଣି ନେଇ ଦେଇଥିଲି। ତାପରେ ମୁଁ ଗୋଟେ ବାହାରେ ଗୋଟେ କୋଭିଡ ଷ୍ଟାଫ ଗୋଟେ ମାନେ ଆଇସିୟୁ ଷ୍ଟାଫ ଗୋଟେ ପଚାରିଲି ବାପା କେମିତି ଅଛନ୍ତି କଣ କହିଲେ ବେଡ୍ ନମ୍ବର 3 ଆଇସିୟୁ କହିଲେ ପୁରା ଆଇସିୟୁ ଷ୍ଟାଫ ଭିତରେ ତମ ବାବା ଏତେ ଏତେ ବଢିଆ ଅଛନ୍ତି ଚକା ମାରିକି ବସିଛନ୍ତି ତରଭୁଜ ଦେଇଥିଲ କି ତରଭୁଜ ଖାଉଛନ୍ତି କହୁଥିଲି ଆମେ ହଁ ତରଭୁଜ ପଠେଇଥିଲି କହିଲେ ସେ ଏତେ ଭଲ ଅଛନ୍ତି ବହୁତ ଜଲ୍ଦି ଠିକ ହେଇଯିବେ। ଆଉ ତା ଆର ଦିନ ମାନେ ସେଦିନ ତ ମୁଁ ଦିନ ବେଳେ କଥା ହେଲି ରାତି ସନ୍ଧ୍ୟା ବେଳେ ବି କଥା ହେଇଥିଲି କି କୁହନ୍ତୁ ବାପା କେମିତି ଅଛନ୍ତି କଣ ଅଛନ୍ତି ଟିକେ ଇଏ ରୁହ ଆଉ ଟିକେ ମାନେ ମାନେ କହୁଥିଲି କି ମୁଁ ଝାଡା ଫାଡା ବି ଯାଇନି ଝାଡା ବି ଇଏ କରୁନାହାନ୍ତି ମାନେ କିଛି ଦିନ ମୋତେ ଭଲ ଲାଗିନି କହୁଥିଲି ଲୋକ ତିନି ଚାରି ଦିନ ବେଶୀ ହେଲେ ଛାଡ଼ିଦେବେ ତମେ ତ ଭଲ ହେଇଗଲାଣି ତମର ସବୁ କିଛି ନର୍ମାଲ ଅଛି ଡକ୍ଟର ବି କହିସାରିଲେଣି। ବାପାଙ୍କୁ କଥା ହେବା ପୂର୍ବରୁ ଡକ୍ଟର ସବ୍ୟସାଚୀ ତ୍ରିପାଠୀ ତାଙ୍କୁ ବି କଥା ହେଲେ ସେ କହିଥିଲେ ବି କି ତମ ବାପା ଷ୍ଟେବଲ ହେଇଗଲାଣି ସବୁ ଠିକ ହେଲାଣି ବି ସକାଳୁ ମୁଁ ପୁଣି ଆର ଦିନ ନେକ୍ସଟ ଫ୍ରାଇଡେ ଦିନ ଗତକାଲି ମୁଁ ଯେତେବେଳେ ସକାଳୁ ସକାଳୁ ସମ୍ବଲପୁର 6 ଛାଡିକି ଆରାଉଣ୍ଡ 8 ମୁଁ ପହଞ୍ଚି ବସ୍ ଷ୍ଟାଣ୍ଡ ପାସକୁ ପାସକୁ ପହଞ୍ଚିଥିଲି। ଡକ୍ଟର ସାଙ୍ଗଙ୍କ ଫୋନ ଆସିଲା କି ଆମେ ତମେ ନନ୍ଦଲାଲ ବିଶ୍ୱରଙ୍କ ଅପୁଅ କି କହିଲେ ହଁ ପ୍ରଶାନ୍ତ ବାବୁ ଆପଣ ଯିଏ ଡକ୍ଟର ସବ୍ୟସାଚୀ ତ୍ରିପାଠୀଙ୍କ ସହିତ ଯେତେବେଳେ ଆପଣ ପୂର୍ବରୁ ଫୋନ ଯୋଗେ କଥା ହେଇଥିଲେ ସେ ଆପଣଙ୍କୁ କହୁଥିଲେ ଯେ ଆପଣଙ୍କ ବାପା ସୁସ୍ଥ ଅଛନ୍ତି ସେ ଠିକ ହେଇଯିବେ ଭଲ ହେଇଯିବେ ଗୋଟେ ଦିନରେ ଏମିତି କଣ ହେଇଗଲା ସେ କଣ କାରଣ ଦଉଛନ୍ତି କଣ ପାଇଁ କି ସୁସ୍ଥ ଥିବା ରୋଗୀ ହଠାତ୍ କେମିତି ମରିଯିବେ ସେ କଣ କାରଣ ଦଉଛନ୍ତି ସେ କହୁଛନ୍ତି ଅକ୍ସିଜେନ୍ ଲେଭେଲଟା ମାନେ ଖୋଲାଖୋଲି ହେଇଯାଇଥିବ ଆଉ କିଛି ବାପା ଖୋଲିଦେଇଥିବେ ଏମିତି କହୁଛନ୍ତି ତାପରେ ବାପା କାହିଁ ଖୋଲିବେ ଆପଣଙ୍କ ଷ୍ଟାଫ୍ ଖୋଲିଥିବେ କହିଲା ବେଳକୁ ସେ କହୁଛନ୍ତି ନାଇଁ ସେ ରାତିରେ କଣ ହେଇଛି ଆଉ ତାଙ୍କର ହାର୍ଟ ଚୋକ୍ ଆସିଲା କହିଲେ ମାନେ ସେ ବିଭିନ୍ନ ପ୍ରକାର ଯୁକ୍ତି କରୁଛନ୍ତି ଯେ ସିଏ ନିଜେ ଖୋଲିଦେଇଥିବେ କିମ୍ବା ହାର୍ଟ ଚୋକ୍ ହେଇଯାଉଛି ନିଜେ ବି ଜାଣିନାହାନ୍ତି କେମିତି କିଛି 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 କନଫର୍ମ କହୁନାହାନ୍ତି ହାର୍ଟ ଚୋକ୍ ତ ଫାଇନାଲ ଫାଷ୍ଟ ମାନେ ଇନିସିଆଲି ଷ୍ଟାର୍ଟିଂରୁ ହିଁ କହିଥିଲେ କିନ୍ତୁ ହାର୍ଟ ଚୋକ୍ କେମିତି ହେଲା ମୁଁ ପଚାରିଲା ବେଳକୁ ଅକ୍ସିଜେନ୍ ଲେଭେଲଟା ଖୋଲି ଦେଇଥିବେ ଆଉ ଇଏ କରିଦେବେ ଏମିତି କହିଥିଲେ କହୁଛନ୍ତି। ଆଜ୍ଞା ଇଏ ଯିଏ ସେଇ ସବ୍ୟସାଚୀ ତ୍ରିପାଠୀ ଯିଏ ଡାକ୍ତର ସିଏ କହୁଛନ୍ତି ନା ପୁରା ମେଡିକାଲ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସିଏ କହୁଛନ୍ତି ନାଇଁ ସବ୍ୟସାଚୀ ତ୍ରିପାଠୀ ଯିଏ ହେଉଛନ୍ତି ସେ ଆଇସିୟୁ ର ଯିଏ ଇନଚାର୍ଜ ଯିଏକି ଆଇସିୟୁ ରେ ଦେଖା ଦେଖି କରୁଥିଲି ଆଉ ଇନଚାର୍ଜ ସାଙ୍ଗରେ ମୁଁ ପୁରା ଓଭରଅଲ୍ ଇନଚାର୍ଜକୁ ପଚାରିଲି ହଁ ମୁଁ ଦେଖିନି ମୁଁ ଦେଖିଲି ତାଙ୍କୁ ଯେତେବେଳେ ମୁଁ ଯେଉଁଦିନ ମାନେ ଶୁକ୍ରବାର ଦିନ ମୁଁ ଆସିଲି ବାପା ନାହାନ୍ତି ଏମିତି ଏମିତି ଆମର ଅନ୍ତିମ ସଂସ୍କାର ପାଇଁ କଣ କିଛି ଦୁର୍ଘଟଣା ମୁଁ ଦେଖୁଛି କଣ ମୁଁ ବି ଆସିଛି ମୁଁ ଜାଣିନି ଆପଣଙ୍କର କଣ ହେଇଛି ତେବେ ମରିଲେ କଣ ସେ କିଛି ଜାଣିନାହାନ୍ତି ଇନଚାର୍ଜ ସାଥେ ମୁଁ ଏତେ ସବୁ ଯାହା କଥା ହଉଥିଲି ଆଇସିୟୁ ର ଇନଚାର୍ଜ ସେ ସବ୍ୟସାଚୀ ସାଙ୍ଗରେ ସବ୍ୟସାଚୀ ତ୍ରିପାଠୀ ସାର୍ ସାଙ୍ଗରେ କଥା ହଉଥିଲି ଆଉ ସେ ତାଙ୍କ ସାଙ୍ଗରେ କଥା ହେଲେ ସେ କିଛି ଜାଣିନାହାନ୍ତି କହୁଛନ୍ତି। ବିଶାଳ ବାବୁ ଇଏ ଅନ୍ୟ କୋଉ ଷ୍ଟାଫ ମାନଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି ପଚାରିବାକୁ ଚେଷ୍ଟା କରିଛନ୍ତି ଯେ କଣ ଘଟଣା ଘଟିପାରେ କିମ୍ବା ଆପଣଙ୍କ ବାପାଙ୍କ ଚେନ୍ କିଏ ନେଇପାରେ ଆପଣ ଆପଣଙ୍କ ତରଫରୁ କେବେ ଯୋଗାଯୋଗ କରି କିଛି ପାଇଛନ୍ତି କି ସେମିତି ତଥ୍ୟ? ଆମେ ସାର୍ ସେଠି ଷ୍ଟାଫ ଜଣେ ଦୁଇ ଜଣଙ୍କ ସାଙ୍ଗରେ ଯିବା ଗୋଟେ ଥିଲା ସେ ସୁପ୍ରିୟା କହିକି ସେ ଫୋନ କରାଉଥିଲେ ବାପା ତାଙ୍କ ଫୋନ ମାଗିକି ତାଙ୍କର ଫୋନ ତ କିଛି ଇଏ ହେଇଥିଲା ନା ତାଙ୍କ ଫୋନ 10,000 ବି ଆମେ ବାପା ଯେତେବେଳେ ବେଲପାହାଡ଼ ନେଇକି ଯାଇଥିଲେ ସେଟା ବି ଥିଲା ତାଙ୍କ ହାତରେ ସେଟାକୁ ବି ଆମେ ଯେତେବେଳେ ପଠେଇଥିଲୁ ସେଟା ବି ଅନ୍ୟ ଜାଗାକୁ କାହାକୁ ଦେଇଦେଇଛନ୍ତି ସେ ଫୋନଟା ଗୋଟେ ପଚାରିବା ମରିଗଲା ପେସେଣ୍ଟ ତା ପାଖରେ ଅଛି ତାଙ୍କୁ ପଚାରିଲି ଆପଣଙ୍କ ପାଖରେ ସେ ଫୋନ ସାଙ୍ଗରେ ପଇସା ବି ଥିଲା ଆପଣ ପାଇଛନ୍ତି ବୋଲେ ସେ କହିଲେ ଆମେ ପଇସା ପାଇନୁ ଫୋନଟା ଅଛି କହିଲି ଫୋନଟା ବି ସେ ସ୍ୱିଚ୍ ଅନ୍ କରୁଥିଲା ବେଳକୁ ମୋତେ ଗୋଟେ ନୋଟିଫିକେସନ୍ ଆସିଲା ମୁଁ ଫୋନ କଲି ଜଣାପଡ଼ିଗଲା ହେଲେ ମୁଁ ଅନ୍ୟ ପେସେଣ୍ଟ ସେ ଯୋଉ ସୁପ୍ରିୟା କହନ୍ତି ତାଙ୍କର ଷ୍ଟାଫ ତାଙ୍କୁ ପଚାରିଥିଲି ଯେ ତମ ବାପାଙ୍କ ଚେନ୍ଟା ନେଇଯାଅ ସେ ଟିକେ ଡରୁଛନ୍ତି କଣ ସେ କିଲୋ ଯେ ଟାଇମରେ ଯିଏ ଡ୍ୟୁଟି ଆସିଥିଲେ ବୋଧେ ସେ ନାଇଟ୍ରେ ଆସୁନଥିଲେ ବୋଲେ ନେଇଯାଆନ୍ତୁ ଆଉ ସେ ଡରୁଛନ୍ତି କାଲି ଆଉ ବାପା ଆମକୁ ବାରମ୍ବାର 2-3 କହିଥିଲେ ମାନେ ଯୋଉ ବି ପେସେଣ୍ଟ ଶୋଇଯାଆନ୍ତି ତାଙ୍କର ପଇସା ଚେନ୍ ହେଟା ନେଇକି ଉପରେ ଯାଇକି ପାଟି ହଉ ହାଲିଲା ମୋଷ୍ଟି ବହୁତ ରଡ଼ା ଥିଲା ମାନେ ସାଉଣ୍ଡ କରୁଛନ୍ତି ଇଏ କରୁଛନ୍ତି କହୁଥିଲି ମାନେ ସେଠି ଟ୍ରିଟମେଣ୍ଟ ଦେଉଥିବା ଯୋଉମାନେ ସବୁ ଷ୍ଟାଫ ମାନେ ରୋଗୀଙ୍କ ଦେଖା ଶୁଣା କରନ୍ତି ସେମାନେ ସେଠି ସ୍ୱାସ୍ଥ୍ୟ ସେବା ଚେକ୍ କରନ୍ତି ନାହିଁ ନାଇଁ ସେମାନେ ଯୋଉ ନାଇଟ୍ ଷ୍ଟାଫ ଆସନ୍ତି ସବୁ ଏସବୁ ପାଟି ହଉ ହେଲା ମୌଜ ମସ୍ତି ଚାଲେ ସେଠି ସେଇଠି ଯୋଉଠି କୋଭିଡ କେୟାର ପାଇଁ କି ରୋଗୀଙ୍କ ବେଡ୍ ହେଇଛି ସେଇଠି ହିଁ ସେମାନେ କରନ୍ତି ସବୁ ବାପା କହୁଥିଲେ ଆଇସିୟୁଟା ମାନେ ଫାଷ୍ଟ ଫ୍ଲୋର ଅଛି ତା ଉପରେ ଆଉ ଗୋଟେ ଫ୍ଲୋର ବୋଧେ ଅଛି ଆଇ ଥିଙ୍କ ଆମେ ତ ଦେଖି ପାରିନୁ କିନ୍ତୁ ସେ ଉପରେ ଯାଇକି ପାଟି ଫାଟି ହୁଏ ହଲ୍ଲା ହୁଏ ଆଉ ଯୋଉ ପେସେଣ୍ଟ ଶୋଇଲା ତାର ଯାଇକି ମାନେ ଛିନା ଛିନି କରନ୍ତି ମୋ ବାପା ଜେନେରାଲି ବହୁତ ମାନେ ଟିକେ ବି ଖୁଡ଼ୁ ଖାଡ଼ି କିଛି ବି ଘରେ ବି ଯେତେବେଳେ କିଛି ବି ସାଉଣ୍ଡ ହେଲା ସେ ଫାଟି ଉଠିବି ମୋ ବାପା ଦେଖିଛନ୍ତି କଣ କୋଉ ପେସେଣ୍ଟର କିଛି କଣ ନଉଥିଲା ବେଳେ ଅନ୍ୟ ପେସେଣ୍ଟର ପଇସା ପତ୍ର କଣ ନଉଥିଲା ବେଳେ ଦେଖିଥିଲି ତ ସେଇଥିପାଇଁ ବାରମ୍ବାର କହିଥିଲି ଆମେ ତାଙ୍କୁ ମୁଁ ତାଙ୍କୁ କହିଲି ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେମାନେ ଭଲ ଦରମା ପାଉଥିବେ ଆଉ
କାହିଁକି ଛୋଟ ଛୋଟ ମଣିଷକୁ ଧ୍ୟାନ ଦେଇନି, ପଇସା ଗଲା ତ ଯାଇଯାଉ, ଆମର ମାନେ ଜୀବନଟା ସୁସ୍ଥ ହେଇଯାଉ, ଆପଣ ଭଲ ହେଇକି ପଳେଇ ଆସନ୍ତୁ, ତାଙ୍କୁ ବ୍ଲେମ୍ କରନ୍ତୁ ନାହିଁ, ତାଙ୍କୁ ବାରମ୍ବାର ମୁଁ ସେଇ ଇଏ କରୁଥିଲି। ଯେତେବେଳେ ଆମକୁ ଲାଷ୍ଟ ମୋମେଣ୍ଟରେ କହିଲେ କି ବାପାଙ୍କ ବେକରେ ଚେନ୍ ନାହିଁ, ମୁଦି ନାହିଁ, କିଛି ନାହିଁ, ଟିକେ ମୋତେ ଟିକେ ବହୁତ ଜାଗା ମାନେ ଶକ୍ତି ଲାଗିଲା କି ଯଦି ଜଣେ ମାନେ ଏତେ ଭଲ ସୁସ୍ଥ ଥିଲି ହାର୍ଟ ଆଟାକ୍ରେ ମରିବି କେମିତି। ତା ପୂର୍ବରୁ ମୁଁ ଗୋଟେ ମିନ୍ସ ଜଷ୍ଟ ସେଠି ଗୋଟେ ବସିଲା ପରେ ରିସେପ୍ସନ୍ ପାଖରେ କିଏ ଗୋଟେ କହୁଥିଲା କାଲି କଣ ଆଇସିୟୁରେ କଣ ହେଇଛି ହଉ କହିକିରି, ତ ସେତିକି ଶୁଣିଲା ସେପଟେ ସେ କଥାଟା ସେମାନେ ଆଉ ଡିସ୍କସ୍ କଲେନି, ଆଉ ମୁଁ ସେଠି ଶୁଣିପାରିଲି, ଆଉ ତାକୁ ପଚାରିଲା ବେଳକୁ ସେମାନେ ପଳେଇ ଯାଇଥିଲେ। କଣ ଗୋଟେ ମୋତେ ତାପରେ ଡାଉଟ୍ ଲାଗିଲା କି ଆଇସିୟୁରେ କଣ ଗଣ୍ଡଗୋଳ କରୁଛନ୍ତି, କଣ ହେଇଛି ଗୋଟେ ପେସେଣ୍ଟ ଯଦି ସେ ଯଦି ସୁନା ଚେନ୍କୁ ଦେବା ପାଇଁ ଚାହିଁନଥିବ କି ଚେଗୁଡ଼ିକୁ ରଖିଥିବେ, ସେମାନେ ତାକୁ ମାନେ ଯେହେତୁ ଆକ୍ସନ୍ ହେଇଯାଇଛି ଦେଇକି ଯେମିତି କେସ୍ କରିଦେଲେ ପ୍ରୋବ୍ଲେମ୍ ହେଇଯିବ, ଭାବିକି କଣ ଅପସନ୍ ହଉଛନ୍ତି ଖୋଲି ଗଲେ କି କଣ କରିଦେଲେ ବାପାଙ୍କ ଜୀବନଟାକୁ ନେଇଯାଇଛନ୍ତି ସେମାନେ, ମର୍ଡର କରିଦେଇଛନ୍ତି। ଆଜ୍ଞା ପ୍ରଶାନ୍ତ ବାବୁ, ଆପଣଙ୍କର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାର ଲାଗିଛି ଯେଉଁଥିରେ ଆପଣ ନିବେଦନ କରିଛନ୍ତି, ଏ ନେଇ ସ୍ଥାନୀୟ ବିଧାୟକ କିଶୋର ମହାନ୍ତି କିମ୍ବା ଏସ୍ପି ଜିଲ୍ଲାପାଳ ଆପଣଙ୍କ ସହିତ ଯୋଗାଯୋଗ କଲେ ଟିକେ ବୋଧେ? ମୋ ସାଙ୍ଗରେ ଶ୍ରୀମାନ କିଶୋର ମହାନ୍ତି ସାର୍ ସେ ଯୋଗାଯୋଗ କରିଥିଲେ, ସେ କହିଲେ ଆମେ ଆର ତଦନ୍ତ କରିବା, ଆମେ ଆର ମାନେ ପୁରା ପୂର୍ଣ୍ଣ କାରଣ କଣ ଅଛି ଆଉ କେମିତି ଇଏ ହଉଛି ଏଣ୍ଡ ତକ ଯିବା ପାଇଁ ସେ ଆଶ୍ୱାସନା ଦେଇଥିଲେ କିଶୋର ସାର୍, ଆଉ ବାକି ଆମ ପାଖକୁ ଆଉ ଫୋନ୍ ଫାନ୍ କେହି ଆଉ ଆସି ନାହିଁ। ମୁଁ ଚାହୁଁଛି ସାର୍ ଏକଚୁଆଲି କି ଅନ୍ୟ କେହି ପେସେଣ୍ଟ ଯାହାମାନେ ଯେଉଁମାନେ କି ଡକ୍ଟର ଆଉ ସପୋର୍ଟିଂ ଷ୍ଟାଫ୍କୁ ଯଦି ଭଗବାନ ଭଳି ଭାବିକି ସେମାନଙ୍କୁ ଆମେ ତ ଆକ୍ଚୁଆଲି ପେସେଣ୍ଟ ପାଖକୁ ଯାଇପାରୁନି, ଦେଖିପାରୁନି, କିଛି କରିପାରୁନି, କଣ ହଉଛି କୋଉଟା ଇଞ୍ଜେକ୍ସନ୍ ଦଉଛନ୍ତି ଦଉନାହାନ୍ତି କିଛି ଜାଣିପାରୁନି, ଯଦି ସେତିକି ସେମାନେ ବିଶ୍ୱାସ କରିକି ଆମେ ଗୋଟେ ପେସେଣ୍ଟ କି ଆମର ନିଜ ଲଭ୍ ୱାନ୍ ରିଲେଟିଭ୍ ୱାନ୍ସକୁ ଆମେ ପଠାଉଛୁ, ଆଉ ସେମାନେ ଯଦି ସେ ହିସାବରେ ଇଏ କରିବେ, ଏଟା ଗୋଟେ ଆମ ଓଡ଼ିଶାର ନୁହଁ ପୁରା ଭାରତର ବି ଆମର ହେଲ୍ଥ କେୟାର ସିଷ୍ଟମ ପାଇଁ ବହୁତ ବଡ ଗୋଟେ ଦାଗ ହେଇଯିବ, ଏଟା ଗୋଟେ ମାନେ ବହୁତ କଳଙ୍କ ଜିନିଷ ଥାଏ। ଏଇ ଜିନିଷଟା ନ ହେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଅନ୍ୟ କହୁ ବି ପେସେଣ୍ଟ, ମୁଁ ତ ମୋ ବାପାଙ୍କୁ ହରେଇ ସାରିଲିଣି, ମୁଁ ତ ମୋର ମାନେ ସବୁଠୁ ଲଭ୍ ୱାନ୍କୁ ମୁଁ ହରେଇ ସାରିଲିଣି, କିନ୍ତୁ ମୁଁ ନ ଚାହୁଁଛି କି ଅନ୍ୟ କେହି ତାଙ୍କର ଲଭ୍ ୱାନ୍ସ ବାପା ବୋଉ ରିଲେଟିଭ୍ ଯାହାଙ୍କୁ ନେଇକି ଯାଉଛନ୍ତି ସେମାନେ ତାଙ୍କୁ ହରଉନାହାନ୍ତି। ଆଉ ମୋତେ ଗୋଟେ ଆଉ ଗୋଟେ ବହୁତ ଇଏ ଲାଗିଲା ସକିଂ ହେଇଯାଇଥିଲା, ମୁଁ ଦେଖିଲି ସେଇଠି ସାତ ଦିନ ଲାଷ୍ଟ ସାତ ଦିନ ମୁଁ ରହିଛି ଏଠି ହସ୍ପିଟାଲରେ ଡେଲି ଆନାଜାନା କରିଛି, ମୁଁ ରିକଭର ହେଇଛି, ପେସେଣ୍ଟ ଆସିଲା ବେଳେ ବହୁତ ମାନେ ଗୋଟେ ବି ପେସେଣ୍ଟ ମୁଁ ତ ଜାଣିନି କି ପେସେଣ୍ଟ ରିକଭର ହେବି, ଗୋଟେ ଗୋଟେ ଥିଲେ କି ମୁଁ ପଚାରିଲି ଆପଣଙ୍କ ବୋଉକୁ କେତେ ଦିନ ହେଲାଣି କିଲେ, ତାଙ୍କ ବୋଉ ଥିଲେ ଇଏ ପ୍ରଶାନ୍ତ ବିଶ୍ୱାଳ ଥିଲେ ଯିଏ ଅଭିଯୋଗ ଆଣିଥିଲେ ଯେ ତାଙ୍କ ବାପା କୋଭିଡ୍ ହସ୍ପିଟାଲ ଝାରସୁଗୁଡ଼ାରେ ଟ୍ରିଟମେଣ୍ଟ ହେଉଥିବା ବେଳେ ସେ ସୁସ୍ଥ ଥିଲେ, ଇଏ ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଗୋଟିଏ ଦିନ ପରେ ତାଙ୍କ ମୃତ୍ୟୁ ଖବର ଆସିଲା ଏବଂ ସେ ଅଭିଯୋଗ ଲଗାଇଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ଏନେଇକି ସେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଜିଲ୍ଲାପାଳ ଏସ୍ପି ଝାରସୁଗୁଡ଼ାର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅଭିଯୋଗ ଜଣାଇଛନ୍ତି, ଟ୍ୱିଟ୍ ମଧ୍ୟ କରିଛନ୍ତି।